ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ପଞ୍ଚମ ଶ୍ରେଣୀ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଞ୍ଚମ ହେଲେ ପାଠ ପଢ଼ୁଛନ୍ତି, ପଞ୍ଚମ ହେଲେ ଅଲ୍ ସବଜେକ୍ଟର ହେଉଛି ସ୍କିମ୍ ଅଫ୍ ଲେସନ୍, କେଉଁ ମାସରେ କ'ଣ କ'ଣ ପଢ଼ାଯିବ, କ'ଣ କ'ଣ ମୁଖ୍ୟ ଧାରଣା କରି ରହିବ, କ'ଣ କ'ଣ ପ୍ରକଳ୍ପ କାର୍ଯ୍ୟ ରହିବ, ସେ ବିଷୟରେ ମୁଁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ କାହିଁ ବଲେ ସବସ୍କ୍ରାଇବ୍ ବଟନ୍କୁ ଦେବେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତା ସହିତ ଏହି ଚ୍ୟାନେଲର ଅନ୍ୟ କେତେଗୁଡ଼ିଏ ସବ୍ ଚ୍ୟାନେଲ୍ ଅଛି, ସେଗୁଡ଼ିକ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ଦେଖିବାର ଆପଣମାନଙ୍କୁ ନିଶ୍ଚିତ ସୁଯୋଗ ମିଳିବ, ଆପଣମାନେ ଦେଖନ୍ତୁ। ତ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବେଶୀ ସମୟ ନାହିଁ। ତ ଏଇ ଭିଡ଼ିଓ ସାଧାରଣତଃ ପିଲାମାନଙ୍କ ପାଇଁ ନୁହେଁ, ଏଇଟା ହେଉଛି ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଦିସ୍ ଭିଡ଼ିଓ କଣ୍ଟେଣ୍ଟ ଇଜ୍ ସ୍ପେଶିଆଲି ମେଡ୍ ଫର୍ ଟିଚର୍ସ, ନଟ୍ ଫର୍ ଚିଲଡ୍ରେନ୍ସ, ଏଇଟା ପିଲାମାନଙ୍କ ପାଇଁ ନୁହେଁ। ତ ଆମର ଯେଉଁ ସ୍କିମ୍ ଅଫ୍ ଲେସନ୍, ଆମେ ପ୍ରତ୍ୟେକ ମାସରେ କ'ଣ କ'ଣ ପଢ଼େଇବା ସବୁ ସବଜେକ୍ଟର, ଇଭିନ୍ ଡ୍ରଇଂଠୁ ଆରମ୍ଭ କରିକି ଓଡ଼ିଆ ପର୍ଯ୍ୟନ୍ତ, କାରଣ ପଞ୍ଚମ ହେଲେ ଆମର ଓଡ଼ିଆ ଅଛି, ଗଣିତ ଅଛି, ଇଂଲିଶ ଅଛି, ପରିବେଶ ହେଉଛି, ସାମାଜିକ ଅଛି, ବିଜ୍ଞାନ ଅଛି, ଡ୍ରଇଂ ଅଛି, ତା'ପରେ ଲାଙ୍ଗୁଏଜ୍ ଅଛି। ତ ସାଧାରଣତଃ କେଉଁ ଚ୍ୟାନେଲ୍ କ'ଣ କ'ଣ ପଢ଼େଇବା, କେଉଁ ସବଜେକ୍ଟରେ କ'ଣ କ'ଣ ପଢ଼େଇବା, କେ ମାସରେ କ'ଣ କ'ଣ ପଢ଼ାଯିବ, ସେ ବିଷୟରେ ସବିଶେଷ ସୂଚନା ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖନ୍ତୁ। ଏବଂ ତା ସହିତ ଆଉ ଗୋଟେ ଜିନିଷ ଯେ ଏହା ସହିତ ମୁଖ୍ୟ ଧାରଣା ମଧ୍ୟ ରହୁଛି, ଯଦି ଆପଣ ଦେଖିବେ, ଦେଖନ୍ତୁ ଏପ୍ରିଲ ମାସରେ ଆମର ରହୁଛି ଯେ ମାତୃଭାଷା ବା ଓଡ଼ିଆ ପାଠ୍ୟପୁସ୍ତକ ଯେଉଁ ରହୁଛି ସାହିତ୍ୟ କୁସୁମ, ସେଠି ଏପ୍ରିଲରେ ଆପଣ ପଢ଼ାଇବେ ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର, ଏବଂ ତା'ର 22 ଦିନ ୱାର୍କିଂ ଡେଜ୍ ରହୁଛି, ପତ୍ର ଲେଖନ ରହୁଛି, ଗତ ପରୀକ୍ଷାରେ ତୁମର କୃତିତ୍ୱ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖ। ମୁଖ୍ୟଧାରା ଯଦି କୁହାଯିବ ରସବୋଧକ ଆବୃତ୍ତି ରହିବ, ଧାରଣା ପଦକ୍ଷମତା ରହିବ, ଜାତୀୟ ପତାକାର ମହତ୍ତ୍ୱ ସମ୍ପର୍କରେ ଜାଣିବେ, ଏବଂ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ପ୍ରତ୍ୟେକ ବିଷୟର ରହୁଛି କିଛି ନା କିଛି, ଜାତୀୟ ପତାକାର ଚିତ୍ର ଅଙ୍କନ କରି ରଙ୍ଗ ଦେବ, ତତ୍ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରି ଟିପାଘାତରେ ଲିପିବଦ୍ଧ କରିବେ। ମେରେ ମାତ୍ର 2 ଦିନ ୱାର୍କିଂ ଡେଜ୍ ରହୁଛି ବା 3 ଦିନ 4 ଦିନ ରହୁଛି, ସେଠି ଗୃହକର୍ମ ଗ୍ରୀଷ୍ମ ଅବକାଶ କରିବେ। ଜୁନ୍ରେ 10 ଦିନ ୱାର୍କିଂ ଡେଜ୍ ରହୁଛି, ସେଠି ପଢ଼େଇବେ କ'ଣ ଗଦ୍ୟ ଉପଯୁକ୍ତ ବେଶ ପକାଇ ଆସ, ବ୍ୟାକରଣ ପଢ଼େଇବେ ପୁରୁଷ, ରଚନା ପଢ଼େଇବେ ଗ୍ରୀଷ୍ମ ଋତୁ। ଏଠି ମୁଖ୍ୟ ଧାରଣା କ'ଣ ରହୁଛି ନା ରାଜାତନ୍ତ୍ର ବିଷୟରେ ଧାରଣା, ପ୍ରସଙ୍ଗ ଆଧାରିତ ପ୍ରଶ୍ନମାନଙ୍କର ଉତ୍ତର ଲିଖନ, ବନାନ ଶୁଦ୍ଧ କରି ଲେଖିବେ, ପୁରୁଷ ସମ୍ବନ୍ଧରେ ଧାରଣା ଦିଆଯିବ ଚିହ୍ନଟ କରିବା, ବିପରୀତାର୍ଥବୋଧକ ଶବ୍ଦ ଲେଖିବେ, ବିଶେଷ ଓ ବିଶେଷଣ ସମ୍ବନ୍ଧୀୟ ଧାରଣା ପାଇବେ। ସେରକ ପ୍ରକଳ୍ପ କାର୍ଯ୍ୟ ଏଠି କିଛି ଦିଆହେଇନି ଜୁନ୍ ମାସରେ। ଜୁଲାଇରେ 25 ଦିନ ୱାର୍କିଂ ଡେଜ୍, 24-25 ଦିନ, ଏଠି ଗଦ୍ୟ ରହୁଛି କ'ଣ, ଶୁଖିଲା ପତ୍ରର କଥା, ନୂଆଖାଇ, ମାନ୍ୟରୁ ମ୍ୟାଡ଼ାମ କିପରି, 3ଟା ବିଷୟ ରହୁଛି। ପଦ୍ୟରେ ରହୁଛି ଫୁଲ, ବ୍ୟାକରଣ ରହୁଛି ପ୍ରଶ୍ନ ତିଆରି କରିବା, ସର୍ବନାମ ଅବୟପଦ ସହିତ ପରିଚୟ କରାଇବା, ରଚନା ରହୁଛି ତୁମ ଅଞ୍ଚଳରେ ପାଳନ କରାଯାଉଥିବା ପର୍ବପର୍ବାଣି ଆଉ ରଥଯାତ୍ରା, 2ଟା ରଚନା ରହୁଛି। ଦରଖାସ୍ତ ରହୁଛି ଛୁଟି ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ। ଏଠି ମେନ୍ କନସେପ୍ଟ ବା କ'ଣ ରହୁଛୁ ମାନେ ଗୁରୁ ଶିଷ୍ୟ ସମ୍ପର୍କ ଜାଣିବେ, ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଲେଖିବେ, ମ୍ୟାଡ଼ାମ କ୍ୟୁରିଙ୍କ ସାଧନାମୟ ଜୀବନୀ ସମ୍ପର୍କରେ ଲେଖିବେ, ବିଶେଷ ବିଶେଷଣ ପଦ ଯୋଡ଼ି ନୂଆ ଶବ୍ଦ ଲେଖିବେ, ନୂଆଖାଇ ପର୍ବ କିପରି ପାଳିତ ହୁଏ ଜାଣିବେ, କବିତା ଆବୃତ୍ତି କରିବେ, ବିପରୀତାର୍ଥବୋଧକ ଶବ୍ଦ ଆଉ ଲିଙ୍ଗବାଚକ ଶବ୍ଦର ବ୍ୟବହାର କରିବେ, କର୍ତ୍ତାକ୍ରିୟା ସମ୍ପର୍କ ଜାଣିବେ, ରଚନା ଲେଖିବେ, ବିଭିନ୍ନ ପତ୍ରର ନାମ ଲେଖି ତା'ର ଔଷଧୀୟ ବ୍ୟବହାର ଟିପାଘାତରେ ଲେଖିବେ, ତୁମ ଅଞ୍ଚଳରେ ବିଭିନ୍ନ ସମୟରେ ପାଳନ କରାଯାଉଥିବା ପର୍ବପର୍ବାଣୀର ସମୟରେ ଏକ ଚାର୍ଟ ପ୍ରସ୍ତୁତ କରିବେ, ଯେକୌଣସି ଗୋଟିଏ ଫୁଲର ଚିତ୍ର କରି ରଙ୍ଗ ଦେବେ, ଏଇଟା ହେଲା ପ୍ରକଳ୍ପ କାର୍ଯ୍ୟ। ଏ ଯାହା କହିଲି 3ଟା, ବିଭିନ୍ନ ପତ୍ରର ନାମ ଲେଖି ତା'ର ଔଷଧୀୟ ବ୍ୟବହାର ଟିପାଘାତରେ ଲେଖିବେ, ଏଇଟା ପ୍ରକଳ୍ପ କାର୍ଯ୍ୟ। ସେଇଟା ଯଦି ଅଗଷ୍ଟ ମାସରେ ଆମେ ଦେଖିବା, ଅଗଷ୍ଟ ମାସରେ ରହିଛି ଜାପାନ ଅନୁଭୂତି, ହେଉଛି ଆପଣମାନଙ୍କର ଗଦ୍ୟ, ପଦ୍ୟରେ ଦୁଃଖୀଧନ ନିରମାଳେ, ରଚନା ଲେଖିବେ ତୁମ ବିଦ୍ୟାଳୟ ଆଉ ସ୍ୱାଧୀନତା ଦିବସ, 2ଟା ରଚନା ଦେବ, ପତ୍ର ଲେଖନ ଦେବ, ଜାପାନ ଅନୁଭୂତି ବିଷୟରୁ କ'ଣ ଶିଖିଲ ବର୍ଣ୍ଣନା କରି ପିତାଙ୍କ ନିକଟକୁ ପତ୍ର ଲେଖ, ଜାପାନ ଦେଶକ ଲୋକଙ୍କର ଜୀବନଶୈଳୀ ବର୍ଣ୍ଣନା କରିବେ, ମାଆ ଯଶୋଦାଙ୍କ କୃଷ୍ଣଙ୍କ ପ୍ରତି ଥିବା ମମତାକୁ ହୃଦୟଙ୍ଗମ କରିବେ, ଶବ୍ଦ ସହିତ ୟାନ୍ ମାନେ ବ୍ୟାକରଣଟା, ତ ପ୍ରତ୍ୟୟ ଏଇଟା ହେଉଛି ଆପଣଙ୍କର କମ୍ପିଟେନ୍ସିଟା, ତ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କରାଯିବ, ପରସ୍ପର ବିପରୀତାର୍ଥବୋଧକ ଶବ୍ଦରେ ଯୁଗ୍ମ ଶବ୍ଦ ଯଥା ପାଣ୍ୟ ପାପ ପୁଣ୍ୟ ଭଲମନ୍ଦ ଇତ୍ୟାଦି କ୍ରିୟାପଦ ସମ୍ବନ୍ଧ ଧାରଣା ପାଇବେ, ରଚନା ଲେଖିବେ। ପ୍ରକଳ୍ପ କାର୍ଯ୍ୟ ଯଦି ଦେଖିବେ ଅଗଷ୍ଟ କ'ଣ ଅଛି, ଜାପାନ ଦେଶର ପିଲାମାନଙ୍କର ଗୁଣଗୁଡ଼ିକ ଏକ ବିବରଣୀ ଲେଖ, କଳାମାଣିକରେ କବିତାଟି ସଂଗ୍ରହ କରି ମୁଖସ୍ଥ କର।
ଏ ରହିଲା ପ୍ରକଳ୍ପ କାର୍ଯ୍ୟ। ସେଗୁଡ଼ିକ ସେପ୍ଟେମ୍ବରରେ ଦେଖନ୍ତୁ ଗଦ୍ୟ କ'ଣ ନା ଯେ ଥାଏ ପର ଉପକାରେ ବ୍ୟାକରଣ ମଧ୍ୟ ରହିବ, ମୁଁ କହିବି କ'ଣ ବ୍ୟାକରଣ ରହିବ। ତାପରେ ରଚନା ରହିବ ତୁମ ପ୍ରିୟ ଶିକ୍ଷକ, ପତ୍ର ଲିଖନ ରହିବ ରବର୍ଟ ସମ୍ବନ୍ଧରେ ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର। ମୁଖ୍ୟ ଧାରଣା ରହିବ ପରୋପକାରୀ ସହନଶୀଳତା ପରି ମାନବୀୟ ଗୁଣାବଳୀକୁ ଜାଣିବେ। ବ୍ୟାକରଣରେ ରହିବ ବାନ୍ କର ଜକରେ ନୂତନ ଶବ୍ଦ ଗଠନ କରିବେ, ବିଶେଷକୁ ବିଶେଷଣରେ ଓ ବିଶେଷଣକୁ ବିଶେଷରେ ପରିଣତ କରିବେ, ଏକପ୍ରଦରେ ପ୍ରକାଶ କରିବା। ପ୍ରକଳ୍ପ କାର୍ଯ୍ୟ ରହିବ ତୁମେ ଜାଣିଥିବା ପ୍ରଶ୍ନର ନାମ ଲେଖି ତା'ର ଉପକାରିତା ସମ୍ବନ୍ଧରେ ଲେଖି ଏକ ଚାର୍ଟ ପ୍ରସ୍ତୁତ କରିବେ। ସେରକମ ଅକ୍ଟୋବର ମାସରେ ଯଦି ଦେଖିବା କ'ଣ ପଢ଼ାଯିବ ନା, ଅକ୍ଟୋବର ମାସରେ ସାଧାରଣତଃ ଗଦ୍ୟରେ ପଢ଼ାଯିବ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ, ପଦ୍ୟରେ ପଢ଼ାଯିବ ନଇଁଗଲା ଆପେ ମଥା, ପୁଣି ଗଦ୍ୟ ପଢ଼ାଯିବ କାଲଭେରିଆ କାନ୍ଦୁଛି। ହୁଏତ ଅକ୍ଟୋବରରେ ହେଉଛି 21 ଦିନ ୱାର୍କିଂ ଡେଜ୍ ରହୁଛି, ଯଦି ଅକ୍ଟୋବର କମ୍ ଦିନ ୱାର୍କିଂ ଡେଜ୍ ରହେ ଆପଣ ଏହାକୁ ଚେଞ୍ଜ କରିପାରିବେ। ବ୍ୟାକରଣ ମଧ୍ୟ ପଢ଼ାଯିବ, ତାପରେ ରଚନା ରହିବ ତୁମ ପରିବାର, ଗଛ ଲଗାଇବା କାହିଁକି, ଦରଖାସ୍ତ ରହିବ ପାଠ୍ୟପୁସ୍ତକ ଯୋଗାଇ ଦେବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ଦରଖାସ୍ତ। ଏଠି କମ୍ପିଟେନ୍ସ ବା ମୁଖ୍ୟ ଧାରଣ ରହିବ ରବର୍ଟ ନିର୍ମାଣ ଓ କାର୍ଯ୍ୟକାରିତାକୁ କହିବେ, ଗୋପବନ୍ଧୁ ଦାସଙ୍କର ଦରିଦ୍ରଙ୍କ ପ୍ରତି ଥିବା ସେବା ମନୋଭାବ ବୁଝିବେ ଓ ସରଳ ପ୍ରଶ୍ନର ଉତ୍ତର ଦେବେ। ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନ ହେବେ, ପଦ୍ୟରୂପ ଆଉ ଗଦ୍ୟରୂପ ବ୍ୟାକରଣରେ ଅନ୍ୟ। ପ୍ରକଳ୍ପ କାର୍ଯ୍ୟରେ ବିଭିନ୍ନ ଦେଶପ୍ରେମୀମାନଙ୍କ ଛବି ସଂଗ୍ରହ କରି ଆଲବମ୍ଟିଏ ପ୍ରସ୍ତୁତ କରିବେ। ଠିକ୍ ସେହିପରି ତାପରେ ଯିବ ନଭେମ୍ବର ମାସ, ନଭେମ୍ବରରେ 22 ଦିନ ୱାର୍କିଂ ଡେଜ୍ ରହୁଛି, ସେ ବି ଗଦ୍ୟ ଅଛି କାଲଭେରିଆ କାନ୍ଦୁଛି, ଆଉ ଗୋଟେ ଗଦ୍ୟ ଅଛି ଉତ୍କଳପୁତ୍ର ପ୍ୟାରିମୋହନ, ବ୍ୟାକରଣ ପଢ଼ାଯିବ, କାଳ ସମ୍ବନ୍ଧରେ ଧାରଣା, ରଚନା ଲେଖିବେ ତୁମ ଗାଁ ଶରତ ଋତୁ, ଏଗୁଡ଼ା ଲେଖିବେ। ତା'ର କମ୍ପିଟେନ୍ସି ରହୁଛୁ ଯେଉଁଟାକି ମୁଖ୍ୟ ଧାରଣା, ପ୍ରାଣୀ ଓ ଉଦ୍ଭିଦମାନଙ୍କଠାରେ ଉପକାର ସମ୍ପର୍କରେ କହିବେ, ପ୍ୟାରିମୋହନଙ୍କ ଜୀବନ ଦର୍ଶନକୁ ବୁଝିବେ, କାଳ ସମ୍ବନ୍ଧରେ ରଚନା ଲେଖିବେ ଯେଟା ଧାରଣା ନା ସରି କାଳ ସମ୍ବନ୍ଧରେ ଧାରଣା ଯେଟା ବ୍ୟାକରଣ, ରଚନା ଲେଖିବେ। ପ୍ରକଳ୍ପ କାର୍ଯ୍ୟ ହେଉଛି ତ୍ୟାଗର ମହତ୍ତ୍ୱ ସମ୍ବନ୍ଧରେ 5ଟି ବାକ୍ୟ ଲେଖିବେ, ଏଟା ହେଲା ପ୍ରକଳ୍ପ କାର୍ଯ୍ୟ, ଇଏ ନଭେମ୍ବର। ଏହିପରି ଭାବରେ ଡିସେମ୍ବରରେ ପଢ଼ାଯିବ ଦଳ ପ୍ରତିପଦ ତୁମକୁ ସାଜେ, ବ୍ୟାକରଣ ପଢ଼ାଯିବ ସର୍ବନାମ ପଦ ସମ୍ବନ୍ଧରେ ଧାରଣା, ପଦ୍ୟ ରୂପରୁ ଗଦ୍ୟ ରୂପ, ରଚନା ଲେଖିବେ କୃଷକର ଆତ୍ମକାହାଣୀ ଶୀତ ଋତୁରେ ସକାଳର ଦୃଶ୍ୟ। ଜାନୁଆରୀ ମାସରେ ପଢ଼ାଯିବ ଗଦ୍ୟ ଦେଶଭକ୍ତ ଲକ୍ଷ୍ମଣ ନାୟକ, ପଦ୍ୟ ଆମେ ଭାରତର ଶିଶୁ, ବ୍ୟାକରଣ ସେର କର୍ତ୍ତା କର୍ମ ଓ କ୍ରିୟା ସମ୍ବନ୍ଧରେ ଧାରଣା, ପଦ୍ୟ ରୂପ ଗଦ୍ୟ ରୂପ, ରଚନା ଲେଖିବେ ଗଛର ଉପକାରିତା, ପତ୍ର ଲିଖନ ଲେଖିବେ ଘରର ହାଲଚାଲ ଜଣାଇ ବାପାଙ୍କ ନିକଟକୁ ପତ୍ର। ଫେବୃଆରୀରେ ଏକାଙ୍କିକା ଦୀପଶିଖା ଆଉ ବ୍ୟାକରଣ ପଢ଼ାଯିବ ରୂଢ଼ି ସରିଗଲା। ଯେରକ ସାହିତ୍ୟରେ ମୁଁ କହିଲି ଇନ୍ ଡିଟେଲ୍, ସେରକ ଇଂଲିଶରେ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ ଏଇଟା ଇଂଲିଶରେ ଅଛି, ଆପଣମାନଙ୍କର ସେରକ ଗଣିତରେ ଅଛି, ତାପରେ ଆପଣମାନଙ୍କର ହେଉଛି ଚିତ୍ରାଙ୍କନ ଅଛି, ବିଜ୍ଞାନ ଅଛି, ଏଠି ବିଜ୍ଞାନ ଅଛି, ପଞ୍ଚମଣି ବିଜ୍ଞାନ ଅଛି, ସାମାଜିକ ଅଛି, ଏଗୁଡ଼ାକ ସବୁ ଇନ୍ ଡିଟେଲ୍ ଅଛି। ତ ଏଇଟାକୁ ମୁଁ ବର୍ତ୍ତମାନ PDF ଆକାରରେ ଆପଣ ପାଇଯିବେ, ଏଇ ଡେସ୍କ୍ରିପ୍ସନ୍ ବକ୍ସକୁ ଯିବେ, PDFର ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲାପରେ କ'ଣ ହେବ ତାହା ଆପଣ ମୋବାଇଲରେ ସୋ କରିବ, ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲାପରେ ଆପଣ ଇନ୍ଟାକୁ ପୁରା ଆପଣ ମୋବାଇଲରେ ଡାଉନଲୋଡ଼୍ କରିନେବେ ଏବଂ ତାପରେ ପ୍ରିଣ୍ଟ ଆଉଟ୍ କରିକି ଆପଣ ଆରାମସେ ମଧ୍ୟ ପଢ଼ିପାରିବେ, ଯେହେତୁ ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଥିଲି। ତ ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।